ତ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କି ସେଇ ଖଜୁରପଦା ଗ୍ରାମରେ ଯେଉଁଠି ଆମ ସହିତ ଦେଖୁଥିବେ ଏ ଗ୍ରାମର ଶତାଧିକ ମହିଳା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଯେଉଁ ସରପଞ୍ଚ ମହିଳା ସରପଞ୍ଚଙ୍କ କଥା ଆମେ ଆଲୋଚନା କରୁଥିଲେ ଯିଏ ନିଜ ସ୍ୱାମୀକୁ ହରାଇ କୁନି ପାଞ୍ଚ ବର୍ଷର କୁନି ପୁଅକୁ ଧରି ଏବେ ଅସହାୟ ଏବଂ ନ୍ୟାୟକୁ ଚାହିଁ ବସିଛନ୍ତି ତ ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି କାହିଁକି ଆଜି ସେ ପୋଲିସ ପ୍ରଶାସନ ତାଙ୍କୁ କାହିଁ ଧରିପାରୁନି ସିଏ ତ ମେନ୍ ଫାଷ୍ଟ ନା ଯାହା ନାଁ ପ୍ରଥମେ ଧରାହେଇଛି ସେ ଆଗ ଧରାଯିବା କଥା କାହିଁକି ଆଜି ଯାଇକି ଧରାଯାଉ ଯଦିଓ ମାସେ ଦୁଇ ମାସେ ଗଡ଼ିଥାନ୍ତା ବର୍ତ୍ତମାନ ଆସିକି ବର୍ଷେ ପାଖାପାଖି ହେଇଗଲାଣି ସେ ଆଜି ପର୍ଯ୍ୟନ୍ତ ଧରାଯାଉନାହିଁ କାହିଁକି କେଉଁଥିପାଇଁ ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରୁଛି ଏବଂ ସରକାରକୁ ବି ଅନୁରୋଧ କରି କହୁଛି ମୋତେ ନ୍ୟାୟ ମିଳୁ ଏବଂ ଯେଉଁ ଦୋଷୀମାନେ ଏମିତି ଅପରାଧ କରୁଛନ୍ତି ଏମିତି ଜଘନ୍ୟ କାଣ୍ଡ କରୁଛନ୍ତି ତାଙ୍କୁ ଉଚିତରୁ ଉଚିତ ଶାସ୍ତି ମିଳୁ ଏବଂ ତାଙ୍କୁ ଫାଶି ଦିଆଯାଉ ଯଦିଓ ବିଜେଡ଼ି ସରକାର ଆଜି ଆଗେଇ ଚାଲିଛି ଭଲ ଭଲ କାମ କରିକି ଦେଖୁ ଏବଂ ଲୋକଙ୍କୁ ଯେମିତି ଅବସ୍ଥାରେ ଯେମିତି ଦେଖିବା କଥା ସେମିତି ଦେଖୁ ଏତେ ଅପରାଧିକ ଆଇନ ବଳରେ ଯେଉଁ ଚାଲିଛି ସିଏ ସେ ଜିନିଷ ନୁହେଁ କିନ୍ତୁ ଏଇ ନିରୀହ ଲୋକମାନେ ବଳି ପଡ଼ି ଯାଉଛନ୍ତି ଆମର ତ ଆଶାୟୀମାନେ ଏପର୍ଯ୍ୟନ୍ତ ଧରା ନାହାନ୍ତି ପାଞ୍ଚ ଜଣ ବି ପୁଲୁଛନ୍ତି ସେମାନଙ୍କୁ ମେନ୍ ପାଣ୍ଡବ ପ୍ରଧାନ ଏପର୍ଯ୍ୟନ୍ତ ବି ଧରା ପଡ଼ିନି ତ ଆପଣ କ'ଣ ଦାବି ରଖିବେ ଦାବି ରଖିବୁ କ'ଣ ଆମେ ନ୍ୟାୟ ମାଗୁଛୁ ଆମର ହେଉଛି ସିବିଆଇ ତଦନ୍ତ ହଉ ଭାଙ୍ଗାରେ ଦୁଇଟା ମର୍ଡର ହେଇଛି ବିଜେପି ନେତାଙ୍କୁ ମାରିଦେଇଛନ୍ତି କିନ୍ତୁ ସରପଞ୍ଚ ତ କୌଣସି ଦଳର ନଥିଲେ ମାନେ ସିଏ ଗ୍ରାମବାସୀଙ୍କ ତରଫରୁ ମାନେ ନିର୍ବାଚିତ ହେଇଥିଲେ କିନ୍ତୁ ତାପରେ ସେ କଂଗ୍ରେସରେ ମିଶିଛନ୍ତି କି କ'ଣ ହେଇଛନ୍ତି ସେଇଟା କହିପାରିବୁନୁ କିନ୍ତୁ ତାଙ୍କର କର୍ତ୍ତବ୍ୟ କ'ଣ ହେଉଛି ଆମ ଗ୍ରାମବାସୀଙ୍କର ପ୍ରତ୍ୟେକ ଲୋକ ଘର ପାଇନାହାନ୍ତି ପ୍ରତ୍ୟେକ ଲୋକ ପାଇଖାନା ପାଇନାହାନ୍ତି କାହିଁକି ସେମାନଙ୍କର ସବୁ ଘର ସେମାନଙ୍କର ରାସନ କାର୍ଡ଼ ସେମାନଙ୍କର ଲାଟ୍ରିନ୍ ତାହେଲେ ସରପଞ୍ଚ ଯେଉଁ ହେଇଛନ୍ତି ସେ କ'ଣ ଆମ ଗାଁ ଲୋକଙ୍କ କଥା ବୁଝିବାକୁ ହେଇଛନ୍ତି ତାହେଲେ ତାଙ୍କ ହାତକୁ କୌଣସି କାର୍ଯ୍ୟ କାହିଁକି ଆସୁନି କେଉଁଥିପାଇଁ ଆସୁନି କେତେ ଦିନ ହେଲାଣି ଆପଣ ଆମେ ଯୁଦ୍ଧ ନ୍ୟାୟ ପାଉନୁ ଆଉ ସିବିଆଇ ଦେଖି ଜଣେଇଲେ ଆମେ ନ୍ୟାୟ କେମିତି ଦେବେ ପାଞ୍ଚ ଜଣ ଅଛନ୍ତି ତାଙ୍କୁ କେମିତି ଫାଷ୍ଟ ଶୁଣୁଥିଲେ ସେ ମା ଯାହା ତାଙ୍କର ପୁଅକୁ ଯେହେତୁ ହରାଇଛନ୍ତି କହିବା ପାଇଁ ତାଙ୍କ ପାଖରେ ଶବ୍ଦ ନାହିଁ ତ ସିଧାସଳଖ ଚିତ୍ର ଦେଖୁଥିବେ ଇଏ ହେଉଛି କଟକ ଜିଲ୍ଲା ବାଙ୍କି ଖଜୁରପଦା ଅଞ୍ଚଳ ଯାହା ବର୍ଷେ ପୂର୍ବେ ଏଠି ଗୋଟେ ନୃଶଂସ ହତ୍ୟା ଘଟଣା ଘଟିଥିଲା ଯେଉଁଠିକି ସିଧାସଳଖ ଆପଣ ଏଠିକି ଅନେକ ନେତା ଅନେକ ମନ୍ତ୍ରୀ ଏଠିକୁ ଗାଡ଼ି ଗଡ଼ାଇଥିଲେ ନ୍ୟାୟ ଦେବା ପାଇଁ କିନ୍ତୁ ଏବେ ବି ଶାସକ ଦଳ ଚାପରେ ପ୍ରଶାସନ ଚାପରେ ପୋଲିସ ଚୁପ୍ ବସିଛି ତ ନ୍ୟାୟ ପାଇଁ ଏବେ ରାଜରାସ୍ତାରେ ଦୁଇଟି ପରିବାର ଜଣେ ମହିଳା ସରପଞ୍ଚ ନିଜର କାର୍ଯ୍ୟକୁ ଆଗକୁ ନେବା ପାଇଁ ଚାହୁଁଥିଲା ବେଳେ ଲୋକଙ୍କ କାମ କରିବା ପାଇଁ ଚାହୁଁଥିଲା ବେଳେ ଏଠି ସରକାର ଦଳ ମଧ୍ୟ ତାଙ୍କୁ ଚାପରେ ରଖୁଛି ଅନ୍ୟପଟେ ଗାଁ ଲୋକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏଠି ସରକାରୀ କାମ ହୋଇପାରୁନାହିଁ କାହିଁକିନା ଯଦି ସରପଞ୍ଚ ସେ ଦଳରେ ମିଶିବେ ତେବେ ଯାଇକି ବ୍ଲକ ବିଡିଓ କାମକୁ ସାଙ୍କ୍ସନ୍ କରିବେ ବା ଏଠି କାମ କରିବା ପାଇଁ ନିର୍ଦ୍ଦେଶ ଦେବେ ତେବେ ସମସ୍ତ ଘଟଣାକୁ ଯଦି ଆମେ ଦେଖିବା ତାହେଲେ ଏଠି ଯାହା ବର୍ତ୍ତମାନ ରାଜ୍ୟର ସ୍ଥିତି ତ ଯଦି ସରକାରୀ ଦଳରେ ମିଶିବ ତେବେ ଯାଇ ଜୀବନ ବଞ୍ଚାଇ ରହିବ ନହେଲେ ଏଭଳି ହତ୍ୟା ଆଗକୁ ମଧ୍ୟ ଘଟିବ ବୋଲିକି ଯାହାଟି ସନ୍ଦେହ ପ୍ରକାଶ କରୁଥିଲେ ଏବଂ ମ୍ୟାଡ଼ାମ ମଧ୍ୟ କହୁଥିଲେ ଧମକ ମଧ୍ୟ ଆସୁଛି ତେବେ କେବେ ରାଜ୍ୟ ସରକାର ଏବଂ ଏ ଓଡ଼ିଶାର ପୋଲିସ ପ୍ରଶାସନ କେବେ ଏ ରାଜନୀତିରେ ଯେଉଁମାନେ ନୃଶଂସ ହତ୍ୟା କରୁଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା କଟକ ଜିଲ୍ଲା ବାଙ୍କି ଖଜୁରପଦା ଗ୍ରାମରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍